ସକାଳ ଉଠିଲେ ଗୋଟିଏ ଚିନ୍ତା ରହିଥାଏ, ଆଜି ରୋଷେଇରେ କ'ଣ ତରକାରୀ ବନିବ। ଯାଇ ଫ୍ରିଜ୍ ଖୋଲି ଦେଖିଲି, ଫ୍ରିଜ୍ରେ ପରିବା ତ ଅଛି, ହେଲେ କେଉଁଥିରୁ ଫାଳେ ଅଛି ତ କେଉଁଥିରୁ ଗୋଟେ, ଆଉ କେଉଁଥିରୁ ଦୁଇଟା ପରିବା ଅଛି ତ କେଉଁଥିରୁ ଚେନେ ପରିବା ଅଛି। ଭାବିଲି ଏସବୁ ପରିବାକୁ ନେଇ ଆଜି କିଛି ନୂଆ ବନେଇବି, ବହୁତ ସହଜ ଉପାୟରେ ବନେଇବି, ଆଉ ବିନା ପିଆଜ ରସୁଣ ମଧ୍ୟ ବନେଇବି, ହେଲେ ଆର ସ୍ୱାଦ ପୁରା ଭୁଲି ନହେଲା ପରି ଆସିବ। ନମସ୍କାର, ଝାଞ୍ଚି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏହି ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ଆପଣମାନେ ଭିଡ଼ିଓକୁ ପୁରା ଦେଖିବେ, ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥାନ୍ତି ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ପରିବା ଭିତରେ ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର କଦଳୀ, ଯାହାକୁ ଟିକିଏ ବଡ଼ ଖଣ୍ଡରେ କାଟିଦେଇଛି। ଏଠି ମୁଁ 20-30 ଗ୍ରାମ ଝୁଡ଼ଙ୍ଗକୁ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଜହ୍ନିକୁ ଟିକିଏ ବଡ଼ ଖଣ୍ଡରେ କାଟିକି ନେଲି। ଏଠି ମୁଁ 2 କାଙ୍କଡ଼କୁ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। 100 ଗ୍ରାମ ହେବ କଖାରୁକୁ ଚୋପା ଖୋଲିବା ପରେ ଆକୁ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। ଗୋଟେ ଆଳୁ ନେଇଛି, ଆକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିଦେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଏହିପରି ଛୋଟ ଖଣ୍ଡରେ କାଟିକି ନେଇଛି। ତା ସହ ନେଇଛି 3 ପୋଟଳକୁ ବଡ଼ ବଡ଼ ଖଣ୍ଡ କରି କାଟିକି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଏହି ରେସିପିରେ ଟମାଟୋ ନହେଲେ ବି ଚଳିବ, କିଛି ବି ଫରକ ପଡ଼ିବନି। ଏଠି ଗୋଟେ ସାରୁକୁ ଏହିପରି ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। ଏଠି ମୁଁ ଗୋଟେ ଲାଉର 4 ଭାଗରୁ ଭାଗେ, ମାନେ ଚେନେ ଲାଉକୁ ଛୋଟ ଛୋଟ କରି କାଟିକି ନେଇଛି। ପରିବା ଆପଣମାନଙ୍କ ପାଖରେ ଯାହା ବି ଥିବ ନେବେ, ଆଉ ଯାହା ବି ପରିବା ପସନ୍ଦ ସେହି ପରିବାକୁ ଆପଣମାନେ ନେବେ, ବାକି ସବୁ ପରିବାକୁ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ କଳା ବୁଟ ବା କଳା ଚଣା ଗୋଟେ ମୁଠାକୁ ବତୁରାଇବା ପରେ ନେଇକି ଆସିଛି। ଆ ଜାଗାରେ ଆପଣମାନେ ମଟର ଥିଲେ କିମ୍ବା ଛୋଲା ଥିଲେ ମଧ୍ୟ ନେଇପାରିବେ। ବୁଟ ହଉ କିମ୍ବା ଚଣା ହଉ କି ମଟର ହଉ, ଯାହା ବି ଆପଣମାନଙ୍କୁ ଏଠି ପସନ୍ଦ ନିଶ୍ଚିତ ଭାବେ ନେବେ। କଡ଼େଇରେ 2 ଚାମଚ ତେଲ ଦେଇଛି, ଆ ଭିତରେ ଏବେ ପରିବାକୁ ଦେଇଦେବା। ପ୍ରଥମେ ମୁଁ ଟାଣ ଟାଣ ପରିବାକୁ ଦେଇଦେଉଛି, ସାରୁ, କଖାରୁ, ଆଳୁ, ଗାଜର, କାଙ୍କଡ଼ ଏହିସବୁ ପରିବାକୁ ଦେଲି। ଏଠି ମୁଁ ସବୁ ଟାଣ ପରିବାକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି, ଆଉ ନରମ ପରିବା ସବୁକୁ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। ଏହି ପରିବାଟା ସିଝିବାକୁ ଟିକିଏ ଅଧିକ ସମୟ ଲାଗିଥାଏ, ତେଣୁ ଆକୁ ତେଲରେ କିଛି ସମୟ ଭାଜିଦେଲେ ଏହି ପରିବାଟା ଜଲ୍ଦି ସିଝିଯାଇଥାଏ। ଏଠି ମୁଁ ପରିବାକୁ 1 ମିନିଟ୍ ଭାଜିଦେଲି, ଆ ଉପରେ କଳା ଚଣାକୁ ଦେଇଦେବା, ଉପରେ କଭରକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ଏବେ କଭରକୁ ଖୋଲିବା, ଆକୁ ଆଉ ଟିକିଏ ଭାଜିଦେବା। ଏଠି ଆପଣମାନେ ଗୋଟେ କଥା ମନେ ରଖିବେ, ଏହି ତରକାରୀକୁ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ହାଇ ଫ୍ଲେମ୍ ଆଦୌ କରିବେନି। ଆ ଭିତରେ ଏବେ ବାକି ପରିବା ସବୁକୁ ଦେଇଦେବା, ସବୁକୁ ମିଶେଇକି ଆଉ 2-3 ମିନିଟ୍ ଭାଜିନେବା। ପରିବାରେ ଆପଣମାନେ ଲୁଣ ଆଦୌ ବି ଦେବେନି, ନହେଲେ ପରିବାରୁ ପାଣି ବାହାରିବ। ୱାନ୍ସ ପାଣି ବାହାରିଗଲେ ପରିବାଟା ଆଦୌ ଭାଜି ହେବନି। ପରିବାକୁ ଏଠି ମୁଁ 3 ମିନିଟ୍ ପୁରା ଭାଜିଦେଲି। ଏବେ ଆକୁ କଭର କରିକି ଆଉ 2 ମିନିଟ୍ ହେବାକୁ ଦେବା, କଭର ଖୋଲି ଆକୁ ଟିକିଏ ମିଶେଇଦେବା। କଭରକୁ ଏଠି ମୁଁ ଦେବାର କାରଣ, ପରିବାଟା ଭାଜି ହେବା ସହ ପରିବାଟା ସିଝିଯିବ ମଧ୍ୟ, ସେଥିପାଇଁ ମୁଁ ବାରମ୍ବାର କଭରକୁ ଦେଉଛି। ଏଠି ପରିବାଟା ଅଧା ଭାଜି ହେଇଗଲାଣି, ଆ ଭିତରେ ଏବେ ହଳଦୀ ଗୁଣ୍ଡ କିଛି ଦେଇଦେବା। ହଳଦୀ ଗୁଣ୍ଡକୁ ପରିବା ସହ ଭଲ ଭାବରେ ମିଶେଇଦେବା, ଲୁଣ ଆମେ ଏବେ ଦେବାନି, ପରିବାକୁ 2-3 ମିନିଟ୍ ଭାଜିବା ପରେ ଆମେ ଲୁଣକୁ ଦେବା। ପରିବାଟାକୁ ଆମେ ଯେତେ ଭଲ ଭାବରେ ଭାଜିବା ଆର ଟେଷ୍ଟଟା ସେତେ ଭଲ ଆସିବ। ଏଠି ମୁଁ ପରିବାକୁ 2-3 ମିନିଟ୍ ଭାଜିଦେଲିଣି, ଆ ଭିତରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 2 ତେଜପତ୍ର ଦେବା। ଲୁଣକୁ ଆମେ ଦେଇଦେଲେ ତେଣୁ ପରିବାରୁ ପାଣି ବାହାରିବା ଷ୍ଟାର୍ଟ ହୋଇଯିବ, ଆକୁ ଆମେ ଆଉ ଥରେ କଭର କରିଦେବା, ଆଉ 2-3 ମିନିଟ୍ ହେବାକୁ ଦେବା। ତରକାରୀ ପାଇଁ ଗୋଟେ ମସଲା ବନେଇବା, ତେଣୁ ମୁଁ ଏଠି ନେଇଛି 1 ଚାମଚ ଧନିଆ, 1 ଚାମଚ ଜିରା, 1/2 ଚାମଚ ପାନ ମଧୁରି। ପାନ ମଧୁରି ଆପଣମାନେ ନିଶ୍ଚିତ ନେବେ, ତରକାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏଠି ମୁଁ 3 ଚଟଣୀ ଲଙ୍କା ନେଇଛି, ରାଗ କମ୍ କିନ୍ତୁ ଆର କଲର୍ଟା ଭଲ ଆସିବ। ଏଠି ମୁଁ 3 ଗୁଜୁରାତି ନେଇଛି, ଆଉ 10-11 ଗୋଲମରିଚ ନେଇଛି, 5-6 ଲବଙ୍ଗ ନେଇଛି। ଏଇ ମସଲା ସବୁକୁ ଭାଜିଦେବା, ମସଲାଟା ଆମେ ଭାଜିଦେଲେ ଆର ଫ୍ଲେଭରଟା ବେଶୀ ଭଲ ଆସିବ।
देखंतु एठी मसलाटा भाजी हेगलानी आर कलरटा चेंज हेगलानी। एई मसला को एबे प्लेट को खोल दबा, थंडा उपरे आर गोटे पाउडर बनेबा। मसलाटा एठी थंडा हेगलानी आकु ग्राइंडिंग जार रे दे दबा। भल भाव आकु नेई गोटे गुंड कर दबा। परिवा को एपरी ढांकी के रखिवार 3 मिनिट हेगलानी। एबे ढांकुनी को खोलिबा, देखि पाथुए परिवा थ्रु पानी बाहर स्टार्ट हेगलानी। एही समय आमे टमाटो को दे दबा। जदि आपण मान पाखर टमाटो नाही तबे स्किप मध्य करि परिबे। कभर को दे परिवा को 2-3 मिनिट आउ सिझिबा को दबा। एबे कभर को खोलिबा, एठी परिवा सॉफ्ट होबा को लागिलानी। एठी मु तरकारे पानी दोउनी, परिवार थिबा पानीटा बाहरिबो, तरकारटा सेही पानी रे सिझिजिबो। 50% परिवाटा सिझिगलानी, आकु आउ 2-3 मिनिट होबा को दबा। तरकारी पई गोटे तड़का बनेबा, 2 चामच तेल नेची आ भितरे गोटे चामच घी दे दबा। घीटा देले तरकार फ्लेवर आउ टेस्ट बहुत बढ़िया आसीबो, तेणु जदि खाऊथिबे निश्चित नेबे। एबे दबा पंचफुरण गोटे चामच, सुखिला लंका 3टा दबा, कंचा लंका 2टा दबा, सबुकु टिके भाजी दबा। एठी मु बड़ खंडे अदा को कोरिक नेची आ भितरे दे दबा। अदा आपण माने टिके अधिका नेबे, फ्लेवरटा बहुत बढ़िया आसीबो। सबुकु भल भाव टिके भाजी दबा। एठी सबु भल भाव हेइगलानी, गैस रा फ्लेमटा बंद कर दबा। दबा काश्मीरी लंका गुंड गोटे चामच, या द्वारा तरकार कलरटा भल आसीबो। जदि पसंद नथिबो तबे स्किप मध्य करि परिबे। सबुकु नै एबे तरकारे दे दबा। आमे जो गरम मसलाटा बनेक रखिथिले ताकु मध्य ए समय रे दे दबा। सबुकु भल भाव मिसै दबा। जदि आपण मान पाखरे नडिया थाए तबे एही समय रे हाफ कप कोरिक नडिया दे परिबे। एठी हमर आउ किछि भी मसला मसली दरकार पड़िबनी, एतिक रे तरकार टेस्ट को 100 गुणा बढ़ाई दबा। कभर को दे आकु आउ 3-4 मिनिट दम रे रखि दबा, या भल भाव रे टिके सिझि जिवो। एबे कभर को खोलिबा, तरकारी को एठी देखि पार्थिबे बढ़िया भाव रे हेइगलानी। लास्ट रे दबा किछि धनिया पत्र, सबुकु भल कि टिके मिसै दबा। तरकार फाइनल लुक देखंदु, ए केते सुंदर देखा होची, आर बासना एत्ते बढ़िया आसुची जे मन होची कि एबे ही सबु खाइजिबा। एठी आमर बिना पियाज रसुणरे पूरा मंदिर स्टाइल लो भेज रही कषा तरकाटा बढ़िया भाव रेडी होगला। एही तरकाटा एहीपरी सुखिला रखिले बहुत बढ़िया लगे खायापी। जदि आपण मानक पानी पसंद तेब अल्प पानी दे कि बनई पारे, हेले मु तो कहबी आपण मैंने थरुटे मो प्रोसेस रे निश्चित भाव बनातु। आउ आपण मानकर अनुभव कमेंट सेक्शन रे शेयर करूँ। रही पुणी आपण मानी नहीं आसबी आउ टे नुआ रेसीपी। थैंक्स फॉर वाचिंग।